ହିମାଂଶୁ ବାରିଙ୍କର ଦୁଃଖ କାହାନୀ। କୁଟୁମ୍ ଚଲାବାର ବୟସନେ ଖଟ ଧରିକିରି ପଡ଼ି ରହିଛନ୍। ଗଛନୁ ଖସି ପଡ଼ିଲା ପରେ ମେରୁଦଣ୍ଡନେ ଆଘାତ ଲାଗିଛେ। ସ୍ୱାମୀଙ୍କର ଅବସ୍ଥା ଦେଖିକିରି ଭାଙ୍ଗି ପଡ଼ିଛନ୍ ତାଙ୍କର ସ୍ତ୍ରୀ। ସହାୟତାକେ ଟାକି ରହିଛନ୍ ହିମାଂଶୁଙ୍କର ପରିବାର। ବୌଦ୍ଧ କଣ୍ଟାମାଲ ବ୍ଲକ ଝିକେରପାଲି ଗାଁର ହିମାଂଶୁ ବାରିକ ଯେନ୍ ବୟସ ଥି କୁଟୁମ୍ ଚଲାବାର କଥା ସେ ବୟସ ଥି ଏବେ ଖଟେ ପଡ଼ି ରହିଛନ୍। ଦିନେ ଗଛ ଚଢ଼ୁ ଚଢ଼ୁ ହଠାତ୍ ପଡ଼ି ଯାଇଥିଲେ ହିମାଂଶୁ। ତାର୍ପରେ ଜଣାପଡ଼ିଲା ଯେ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଛେ। ଇତାରିତାନୁ 15 ମାସନୁ ଅଧିକା ଦିନ ହେଲାନ ସେ ଖଟିଆଥି ପଡ଼ି ରହିଛନ୍। ହିମାଂଶୁଙ୍କର ଚିକିତ୍ସା ଲାଗି ଘରର ଲୋକ କରଜା କରିକିରି ବୁର୍ଲା, ବରଗଡ଼, ଭୁବନେଶ୍ୱର କେତେ ଜାଗା ନ ଦେଖାଲେନ, ହେଲେ କିଛି କାମ ନାଇଁ ଦେବାର। ଗଛକୁ ଚଢ଼ିଥିନି, ପଡ଼ିଗନି ଗଛରୁ, ଗଛରୁ ପଡ଼ିଗଲା ପରେ ଅଣ୍ଟାଟା ଛିଡ଼ି ଯାଇଛି। ସେଥିପାଇଁ ମୁଁ ଆଉ ବେଶୀ ବି କଥା ବି ହେଇନି ପାରେ। ମୁଇଁ କିଛି କିଛି ସାହାଯ୍ୟ ବି କରୁନ୍, ସରକାର ତରଫରୁ କିଛି ହତା କରୁନ୍ ବି। ମୁଇଁ ଖାଇବା ପିଇବା ବି ଅସୁବିଧା, ଆମର ଘରେ 3 ମାଇ ପିଲା, ଛୁଆ ଗୁଟେ ଅଛେ, ବରଷ ସେ ନି ହେବା। କେସନ୍ କାଲ ବର୍ତ୍ତମାନ ସେ କିଛି ଚାନ୍ଦା ପଇସା ବି ଆମର ପାଖରେ ନାହିଁ, ମା ବାପା କିଏ ନି ଆମର ନା ବୋଲା, ଆମେ ଅଛନ୍ କେମିତି ଚଲୁ ସେ 8 ଲୋକ ଅଛେ। କି ପତ୍ର ବହୁତ ଅଭାବ ହେଇଛେ, ସେଥିଲାଗି ତାହାକେ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରତେ, ପବ୍ଲିକ ବି କିଛି ଭାଇମାନେ ଯଦି ସାହାଯ୍ୟ କରତେ, ଆର୍ ଯଦି ଚାଉଳ କାର୍ଡ ଗୋଟେ ଆମର ପ୍ରଶାସନ ଆଉ ଭତ୍ତା କାର୍ଡଟେ କରିକିରି ତାହାକେ ଯଦି ଆର୍ କିଛି ଭଲ ଟ୍ରିଟମେଣ୍ଟ ହେଇପାରତା, ସେ ଆଗକେ କିଛି ଇମ୍ପ୍ରୁଭ କରତା ବୋଲି ଆମର ଆଶା ଅଛେ। ଘରେ ସ୍ତ୍ରୀ ଆରୁ ପୋଟେ ଅଛନ୍। ସ୍ୱାମୀଙ୍କର ଏଇ ଅବସ୍ଥା ଦେଖିକିରି ସ୍ତ୍ରୀ ବି ଭାଙ୍ଗି ପଡ଼ିଛନ୍। ସରକାରୀ ଯୋଜନା ଥି ହିମାଂଶୁ ଆଜି ତକ୍ କିଛି ବି ନାଇଁ ପାଇବାର। ଭିନ୍ନକ୍ଷମ ଭତ୍ତା ମିଲବାର କଥା, ହେଲେ ପ୍ରମାଣପତ୍ର ନାଇଁନ ବୋଲି ହେଟା ବି ନି ମିଲବାର। ଭଲ ହେବାର୍ ଲାଗି ଅଧିକା ଚିକିତ୍ସା ଦରକାର ବୋଲି କହୁଛନ୍ ଡାକ୍ତର, ହେଲେ ପାଖେ ପଇସା ନାଇଁନ ବୋଲି ହେଇନି ପାରବାର ଚିକିତ୍ସା। ହିମାଂଶୁଙ୍କର ଚିକିତ୍ସା ଲାଗି ସାହାଯ୍ୟକେ ଅଟକି ବସିଛନ୍ ପୁରା କୁଟୁମ୍ ଲୋକ। ପଇସା ପତ୍ର ନେନ କିଛି ଚିକିତ୍ସା କରିବା ଲାଗି, ଆମର ଯାହା ଥିଲା ସବୁ ଖର୍ଚ୍ଚା କରିଛୁଁ। କିଛି ଆମକୁ ସରକାର ସାହାଯ୍ୟ କଲେ, କିଛି ଟଙ୍କାଟେ ବି ନାଇଁନ ଆମକୁ ସରକାର ଦେଲେ ଆମେ ଚିକିତ୍ସା କରିପାରୁ ବୋଲି ଭାବୁଛୁ। ଆମେ ତାକୁ ଟାଗ ଟ୍ରିଟମେଣ୍ଟ ବନ୍ଦୋବସ୍ତ କରିବୁ ଏବଂ ତାପରେ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ତାକୁ ସାହାଯ୍ୟ ପତ୍ର କ'ଣ କରିବା କଥା ଆମେ କଲେକ୍ଟରଙ୍କ ପାଖକୁ ଜଣେଇଦେବୁ, ସେ ତାଙ୍କର ସାହାଯ୍ୟ ଦେବେ। ଟ୍ରିଟମେଣ୍ଟ କରିବା ପାଇଁ ଆମେ ଯାହା ଯାହା ଦରକାର ଆମେ ଆମର ମେଡିକାଲ ଅଫିସରଙ୍କୁ ଖବର ଦେଇଛୁ, ସେ ଆମକୁ ଏ 7 ଭିତରେ ରିପୋର୍ଟ ଦେଲା ପରେ ଆମେ ତାର କାର୍ଯ୍ୟ ନେକ୍ସଟ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ହିମାଂଶୁକର ଏନ୍ତା ଦୁର୍ଦିନେ ସେ ସାହାରା ଟେକୁଛୁଛନ୍। ମେରୁଦଣ୍ଡ ଭାଙ୍ଗି ଯାଇଛେ ଆର୍ ତାର ସାଙ୍ଗେ ଭାଙ୍ଗି ଯାଇଛେ ଆର୍ଥିକ ଅବସ୍ଥା। କେବେ ଭଲ ହେବେ ଆରୁ ନିଜର ଗୁଡ଼େ ନିଜେ ଠିଆ ହେଇପାରବେ ସେଟାକେ ଟାକି ରହିଛନ୍ ହିମାଂଶୁ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।